ଦା ଭାଇ, ଓ ଦା ଭାଇ। କହ, କିଛି ହେଇଛି? ତ କଥାଟା ଟିକେ ଶୁଣ। କହୁନୁ। ଗୋଟେ ପ୍ରଶ୍ନ ପଚାରିଥାନ୍ତି ଦୟା ଭାଇ। ଲାଉ। ତମକୁ ପଚାରିଥାନ୍ତି। କହ, କିସ ପ୍ରଶ୍ନ? ପ୍ରଶ୍ନଟା ବହୁତ କଷ୍ଟଲି ଦୟା ଭାଇ। ହଁ, ତୁ ପଚାର ତ, ତୁ ମତେ ଡିଷ୍ଟର୍ବ କରନା, ପଚାର କିଛି ହେଇଛି, କହ। ତୋର ଚିଆଟା ଟିକେ ପାଖକୁ ଆଣ। ଆଚ୍ଛା ଦୟା ଭାଇ, ଆମ ଦେଶରେ ଏଇ ଯୋଉ ରେପ୍ ହଉଛୁ, କଣ ପାଇଁ ରେପ୍ ହଉଛୁ? ଆ ପଛର ଦାୟୀ କିଏ? ମୁଁ କିଛି କଥା ବୁଝିପାରୁନି। ଶୁଣୁ ଭାଇ, ହ୍ୟାଲୋ, ଟିକେ ଛାଡିକି କଥା ହଉଛି। ଆ ପଛରେ ଦାୟୀ ହଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ? ଆ ପଛରେ ଦାୟୀ କେବଳ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ପୁରା ଆମ ଜାତିର ପିତା। ହୁଇ। ସିଏ କେମିତି ହେବେ? ଆମ ଜାତିର ପିତା କଲରା। ଆରେ ମହାତ୍ମା ଗାନ୍ଧୀ ମାନେ ମହାତ୍ମା ଗାନ୍ଧୀ ଦେଶ ସାରାଙ୍କର ସମସ୍ତଙ୍କର ବାପ। ଆମେ ଯଦି, ମୁଁ ଯଦି ଭଲ ପାଏ ନାଥୁରାମ ଗଡସେ। ସତ କଥା କହି, ମହାତ୍ମା ଗାନ୍ଧୀ ପଇସାର ଅଛନ୍ତି ବୋଲି ମୁଁ କାମ କରତେ ଯାଉନି, କାରଣ ପଇସା ମୋ ପାଖରେ, ତାଙ୍କ ଫଟୋ ଦେଖିତେ ମୋର ଇଚ୍ଛା ନାହିଁ, ବୁଝିପାରିଲ? ମହାତ୍ମା ଗାନ୍ଧୀ କଥା ବିଷଉଛୁ, ଦେଖ ବୁଝଉଛୁ। ଆଚ୍ଛା, ମହାତ୍ମା ବୁଝାଅ। ଗାନ୍ଧୀ ପାଇଁ କି ପାଇଁ ରେପ ହଉଛି, ମୁଁ ବୁଝଉଛି, ଦେଖ। ଆଚ୍ଛା, ବୁଝା। ଆଉ ଭଲସେ ଗୋଟେ ପିଇ ବୁଝା। ଦିଏ। ମତେ ଟିକେ ଦିଅ। ଘଟଣା ଶୁଣୁ। ମହାତ୍ମା ଗାନ୍ଧୀର କେତେଟା ମାଙ୍କଡ ଥିଲେ? ମାଙ୍କଡ କେତେଟା? ମତେ ସେଇଟା ବୁଝାଅ, ମୁଁ ବୁଝିପାରୁନି। ଦେଖ। କଣ ପାଇଁ। ମହାତ୍ମା ଗାନ୍ଧୀର ତିନିଟା ମାଙ୍କଡ ଥିଲେ। ଗୋଟେ ହଉଛି ଖରାପ ଦେଖିବିନି, ଗୋଟେ ଖରାପ କହିବିନି, ଗୋଟେ ଖରାପ ଶୁଣିବିନି। ଶୁଣିବିନି। ଆଉ ଗୋଟେ ମାଙ୍କଡ ମହାତ୍ମା ଗାନ୍ଧୀ ଏଠି ଦେଲେନି, ଖରାପ କାମ କରିବିନି। ଏଇଟା ଦେଇଥିଲେ ଆଉ ରେପ ହେଇନଥାନ୍ତା। କଣ ପାଇଁ ସେଇଟା ମୁଁ ବୁଝିପାରୁନି। ବୁଝି ତ ପାରିବୁନି, ଘଟଣା ଦେଖ, ଶୁଣ। ମହାତ୍ମା ଗାନ୍ଧୀ ଜାଣନ୍ତି ଖରାପ ଦେଖିବିନି, ଖରାପ, ସରି, ଖରାପ ଶୁଣିବିନି, ଖରାପ କହିବିନି, ଖରାପ ଶୁଣିବିନି, ଏ ଦେଖିବିନି। କିନ୍ତୁ ଏଇ ଜିନିଷଟାକୁ ଯଦି ବନ୍ଦ କରିଥାନ୍ତା, ଆଜି ରେପ ହେଇନଥାନ୍ତା। କିନ୍ତୁ ମହାତ୍ମା ଗାନ୍ଧୀ ଜାଣନ୍ତି ସେ ଦେଢ ଇଞ୍ଚିଆ ପାଇପ୍, ସିଏ କାହାରି କଥା ସିଏ ମାନିବନି, ବୁଝିପାରିଲେ ନା? ସେଇଥିପାଇଁ ମହାତ୍ମା ଗାନ୍ଧୀ କେନ ମାଙ୍କଡ ଅଭାବ ଥିଲା ନା, ମହାତ୍ମା ଗାନ୍ଧୀ କହିଥିଲେ ମାଙ୍କଡ ଠିଆ ହେଇନଥାନ୍ତା। ମହାତ୍ମା ଗାନ୍ଧୀ ଜାଣିଛି ଯେ ସବୁ କଥା କହିଦେମି, କିନ୍ତୁ ଏଟା ମୁଁ ବନ୍ଦ କରିପାରିବିନି, ବୁଝିପାରିଲେ? ଆ ପାଇଁ କେବଳ ଦାୟୀ ମହାତ୍ମା ଗାନ୍ଧୀ। ମତେ କିଏ ତାହେଲେ କହିଦେଲା? ତତେ କହିଦେଲା ନା, ମୋ ପାଟି ଅଖାଡୁଆ। କହିଲା କହିଦେଲା, କହିଲା କହିଦେଲା, ଯା ବାବା। ହେଁ? ମହାତ୍ମା ଗାନ୍ଧୀ ପୁରା ଟୋଟାଲି ମହାତ୍ମା ଗାନ୍ଧୀଙ୍କର ଦୋଷ। କାହିଁକି ମାଙ୍କଡ ଅଭାବ ଥିଲା? ମହାତ୍ମା ଗାନ୍ଧୀ ଆଉ ଗୋଟେ ମାଙ୍କଡ ମା, ମହାତ୍ମା ଗାନ୍ଧୀ ଜାଣନ୍ତି ଯେ ସେ ଜିନିଷ ଉପରେ କଣ୍ଟ୍ରୋଲ କେହି କରିପାରିବେନି। ଅଟୋମେଟିକ ମେସିନ ନା ସିଏ, ସେ ଯିଏ ହେଠି ପାରିବେ ସେଠି କାମ କରିଦବ। ହେଁ, ବୁଝ, ମତେ ଗୋଟେ କଥା ମତେ କୁହନ୍ତୁ ଆଜ୍ଞା, ଆମ ଦେଶରେ କେତେ ଲୋକ ଆମ ଦେଶ ପାଇଁ ହସି ହସି ଜୀବନ ଦେଇ ଦେଇଛନ୍ତି, କିନ୍ତୁ ଜାତିର ପିତା ହେଲା କିଏ? ମହାତ୍ମା ଗାନ୍ଧୀ। କେନେ ସେ କିଛି ହଲିଷ୍ଟନ, ମୋ ପାଟି ଅଖାଡୁଆ। ଆବେ ଜାତୀୟ ପିତା କଣ ବେ? ତମ ମନ ଇଚ୍ଛା, ଆଉ କାହାରି ନାଁ ମେନସନ ନାହିଁ। ଯୋଉମାନେ ଏତେ ଲୋକ ହସି ହସି ଜୀବନ ଦେଇଦେଲେ, ସେମାନଙ୍କ ନାଁ ନା ଜବାହରଲାଲ ନେହେରୁ। ଏଇମାନେ ହଉଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକ ନା, ସେଇ ପାଇଁ ଟିକେ ଦୋଷ ରହୁଛି। ହଉ ଭାଇ, ଦିହକୁ ନେବେନି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟି ଟିକେ ଆଗକୁ ସେୟାର କରିଦେବେ। ଧନ୍ୟବାଦ।